ଫାଇନାଲି ଏତେ ଦିନ ସାଙ୍ଗସାଥି ହେଇକି ରହିସାରିଲା ପରେ ଗୋଟେ ଦୁଃଖର ଦିନ ଆସିଲା। ଆମ ନଣନ୍ଦକୁ ନେଇକି ତାଙ୍କ ଶାଶୁଙ୍କ ଘରେ ଛଡ଼ା ହେଲା। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଶାଶୁଙ୍କ ଘର। ଆଉ ଆମ ଗୋପାଳଙ୍କୁ ଦେଖନ୍ତୁ, ମୋ ଭଣଜାକୁ, ମୋ ସାନ ଭଣଜାକୁ ତାଙ୍କ ଜେଜେମା କେମିତି ଗେଲ କରିଛନ୍ତି। ଆଉ ମାନେ ବହୁତ ଦୁଃଖ ଲାଗୁଥିଲା, ମାଆଙ୍କୁ ମଧ୍ୟ ଦୁଃଖ ଲାଗୁଥିଲା, କାହିଁକି ନା ଭଣଜା ଥିଲେ, ମାନେ କେତେ ଦିନଟା କଟି ଯାଉଥିଲା। ତ ମାଆ ଖାଲି ଭଣଜାଙ୍କୁ ଖୋଜୁଥିଲେ, ବହୁତ ଗେଲ କରୁଥିଲେ। ତାପରେ ମୁଁ ଆମ ଝିଅ କଥା ବହୁତ ମନେ ପଡ଼ିବ, ସେଥିପାଇଁ ମୁଁ ତାଙ୍କ ସହିତ ଗୋଟେ ଭିଡ଼ିଓଟି ବନେଇଦେଲି। ଆଉ ଯେତେବେଳେ ବି ମୋର ତାଙ୍କ କଥା ମନେ ପଡ଼ିବ, ଏଇ ଭିଡ଼ିଓଟାକୁ ଦେଖିକି ମୁଁ ସାଟିସ୍ଫାଇ ହେଇଯିବି। ତାପରେ ମୁଁ ସେଠି ପିଇଥିଲି ଲସି, ଆଉ ଲସିଟା ବହୁତ ହି ବଢ଼ିଆ ହେଇଥିଲା, ଆଉ କାହିଁକି ନା ଆମ ଭାଣିଜୀ ବନେଇଥିଲେ। ତାପରେ ସେଦିନ ଗଲାବେଳେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି? ତାପରେ ଆମେ ସେଠି ଖାଇଥିଲୁ, କିଛି ଫ୍ରୁଟ୍ସ ଖାଇଥିଲୁ। ତାପରେ ଆମ ଗୋପାଳ ମଧ୍ୟ ବହୁତ ମାନେ ଆସିଲା ବେଳେ କାନ୍ଦିଲେ। ଦେଖନ୍ତୁ, ତାଙ୍କ ଜେଜେମା ତାଙ୍କୁ କେମିତି ଏଇଠି ଗେଲ କରିଛନ୍ତି।